ଆସିଛି ପାର୍ବଣର ଋତୁ। ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଭକ୍ତଟିଏ ଦେଖିପାରିବନି ମାଙ୍କୁ। ପରଦା ପଛରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଆସନ୍ତୁ ଭୁବନେଶ୍ୱରରେ କେଉଁଠି କେମିତି ପାଳନ କରାଯାଉଛି ମାଙ୍କର ଷଷ୍ଠୀ ପୂଜା ଦେଖିବା। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏଥିପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ସରିଛି ପ୍ରସ୍ତୁତି। ଆଜି ସନ୍ଧ୍ୟାରେ ବିଲ ବରଣୀ ପରେ ପୂଜା ପାଇବେ ମହାମାୟା। କୋଭିଡ୍ ନିୟମ ଅନୁସାରେ ମଣ୍ଡପକୁ ଆବଦ୍ଧ କରାଯାଇଛି ଏବଂ ପରଦା ପଛରେ ରହି ପୂଜା ପାଇବେ ମା। କିଛି ମଣ୍ଡପ ପକ୍ଷରୁ ମାଙ୍କର ଅନ୍ଲାଇନ୍ ଦର୍ଶନ ବ୍ୟବସ୍ଥା କରାଯାଇଛି, କିନ୍ତୁ କରୋନା ପାଇଁ ଭକ୍ତଙ୍କ ମନରେ ନାହିଁ ଉତ୍ସାହ। ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ସରକାରଙ୍କର କିଛି ଗାଇଡ଼ଲାଇନ୍ ରହିଛି ଆଉ ସେଇ ଗାଇଡ଼ଲାଇନ୍କୁ ଆମେ ଫଲୋ କରିକି ପୂଜା ଆମର ଏଥର ସମ୍ପୂର୍ଣ୍ଣ ଭାବେ ମାଙ୍କର ବିନା ଭକ୍ତରେ ପୂଜା ହେବ। ଯେମିତିକି ସମ୍ପୂର୍ଣ୍ଣ ପର୍ଦ୍ଦା ପଡ଼ିକି ମାଙ୍କୁ କେହି ଦେଖିପାରିବେନି, ଭକ୍ତମାନେ କେହି ଦେଖିପାରିବେନି। ବାହାରେ ଆମର ବ୍ୟାରିକେଡ଼୍ର ସିଷ୍ଟମ୍ ହୋଇଛି, ବାହାର ଭକ୍ତମାନେ ଭିତରକୁ ପ୍ରବେଶ କରିପାରିବେନି। ଆମର ଯେଉଁ କରୋନା ଭାଇରସ୍ଟା ଯେଉଁ ଟାଇପ୍ର ଆମ ଦେଶକୁ ପ୍ଲସ୍ ଓଡ଼ିଶାକୁ ଯେଉଁ ଟାଇପ୍ର ବାତି ଚାଲିଛି, ତାକୁ ଆମେ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମାନି ଆମେ ସେଇଟାକୁ କରୁଛୁ, ଯାହାକି ଏ ବର୍ଷ ଆମେ ବହୁତ ଦୁଃଖିତ ଭକ୍ତ ଭାଇମାନଙ୍କୁ ଡାଇରେକ୍ଟ ଆମେ ମାଆଙ୍କୁ ଦର୍ଶନ ଦେଇପାରୁନୁ। ସେଥିପାଇଁ ଆମ କମିଟି ତରଫରୁ ଏବଂ ମୋ ତରଫରୁ ବହୁତ ଦୁଃଖିତ ଅନୁଭୂତ କରୁଛୁ। ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଆମେ ସେଥିପାଇଁ ଆମର ଫେସବୁକ୍ ଆଇଡ଼ି ଗୋଟେ ଖୋଲିଛୁ, ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ି ଖୋଲା ହେଇଛି, ଯାହାକି ଆପଣମାନେ ଘରେ ବସିକି ଆରାମସେ ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ନାଁରେ ଯେଉଁ ଆଇଡ଼ିଟା ଅଛି ଆରାମରେ ବସିକି ଦେଖିପାରିବେ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ଷୋଡ଼ଶ ପୂଜା ଉପଚାରରେ କରାଯାଉଛି ପୂଜା। ମନ୍ତ୍ରପାଠ ଚଣ୍ଡିପାଠରେ ପ୍ରକମ୍ପିତ ହେଉଛି ପୂରା ପରିବେଶ, କିନ୍ତୁ କରୋନା ପାଇଁ ଆସୁନାହାନ୍ତି ଭକ୍ତ, ମନ୍ଦିରରେ ନାହିଁ ଗହଳି, ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ବର୍ତ୍ତମାନ ଯେହେତୁ କୋଭିଡ଼ର ପ୍ରଭାବ ବିଶ୍ୱ ପ୍ରତି ରହିଛି, ବିଶ୍ୱବାସୀଙ୍କୁ ସମସ୍ତଙ୍କୁ କୁହାଯାଇଛି ମନର ଭାବ ଯଦି ଅଛି ଭଗବାନ ସବୁଠାରେ ଆବିର୍ଭାବ। ପୁରାଣ ପରମ୍ପରା ନେଇ କହିଆସିଛି, ହିରଣ୍ୟକଶିପୁ ଯେତେବେଳେ ବିଦାରଣ କରିବା ପାଇଁ ପ୍ରହ୍ଲାଦ ପାଇଁ ଭଗବାନ ସ୍କମ୍ଭରୁ ବାହାରି ପାରିଥିଲେ, ତାହେଲେ ଭକ୍ତ ପାଇଁ ଭଗବାନ ସବୁଠାରେ ଆବିର୍ଭାବ। ଆପଣ ଘରେ ବସି ଡାକନ୍ତୁ, ମାଆ ନିଶ୍ଚିତ ଆପଣମାନଙ୍କୁ କୃପା କରିବେ। ସେ କୃପାମୟୀ, ବିଶ୍ୱର କଲ୍ୟାଣମୟୀ, ବିଶ୍ୱ ପାଇଁ କଲ୍ୟାଣ କରିବ, ତାହା ହିଁ ସତ୍ୟ। ଏହା ହିଁ ଆମମାନଙ୍କର ଆରାଧ୍ୟା ପାଖରେ କାମନା। ଆସିଛି ଦଶହରା, କିନ୍ତୁ ଜମିନି ପାର୍ବଣର ମାହୋଲ। ଖାଁ ଖାଁ ପୂଜା ମଣ୍ଡପ, ଖାଁ ଖାଁ ଶକ୍ତିପୀଠ। କରୋନା ପାଇଁ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ପୂଜା। ଦୁର୍ଗା ପୂଜା ଆସିଲେ ଉତ୍ସବର ମାହୋଲ ଦେଖିବାକୁ ମିଳେ, କିନ୍ତୁ ଚଳିତ ବର୍ଷ ସବୁକିଛି ଖାଁ ଖାଁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରଦା ପଛରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ଭକ୍ତମାନେ ଅନ୍ଲାଇନ୍ରେ ଚଳିତ ବର୍ଷ ଦେଖିବେ ମାଙ୍କର ପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।